ଆଜି ମାଣବସା ଗୁରୁବାର, ମା ଲକ୍ଷ୍ମୀ ସନ୍ତାଣୀଙ୍କ ପୂଜା। ଗାଁ ସହର ପୁରପଲ୍ଲୀ ସବୁରି ଘରେ ଚିତା ପିଠାପଣା ଭୋଗରାଗ ମାଣବସେଇ ଫୁଲରେ ମା ଲକ୍ଷ୍ମୀଙ୍କୁ ସଜେଇ ପୂଜାର୍ଚ୍ଚନା କରାଯାଉଛି। ଅରଣ୍ୟର ଫଳ ମୂଳ ଭୋଜିଣ ଆଣାଇ ବସିଣ ପ୍ରଥମେ ଭଲ ମନ୍ଦ ସେ ଖାଇ ପିତା କଷା ସବୁ ପ୍ରଭୁ। ବଡ଼ କଥା ହେଲା, ମାଣବସା ଗୁରୁବାର ଏ ପରମ୍ପରା ଦ୍ୱାଦଶ ଶତାବ୍ଦୀର। ସେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ସ୍ତ୍ରୀ ପାଖରେ ନିଜକୁ ସମର୍ପଣ କରିଥିଲେ, ମୁଣ୍ଡ ନୁଆଁଇଥିଲେ, କାରଣ ସେ ଲକ୍ଷ୍ମୀଙ୍କୁ କଷ୍ଟ ଦେଇଥିଲେ, ଦୁଃଖ ଦେଇଥିଲେ। ଏଥିରୁ ଅନୁମାନ କରାଯାଇପାରେ କେତେ ସଶକ୍ତ ଥିଲା ସେ ସମୟର ମହିଳା। ମାଣବସା ଗୁରୁବାର ସମ୍ପର୍କରେ ସମାଜକୁ ଅବଗତ କରାଇଥିଲେ ବଳରାମ ଦାସ। ଆଜିକୁ 700 ବର୍ଷ ତଳେ ଲକ୍ଷ୍ମୀଙ୍କ କଥା କହି ସମାଜକୁ ଦିଗ୍ଦର୍ଶନ ଦେଇଥିଲେ। ତେଣୁ କୁହାଯାଇପାରେ ଆଜି ନୁହେଁ, ଆଜିକୁ 700 ବର୍ଷ ତଳେ ବି ମହିଳାମାନେ ବେଶ ଶକ୍ତ ଥିଲେ। ମା ମାନଙ୍କର ଏଠାରେ ସମ୍ମାନ ଆବାହନ କାଳରୁ ରହିଛନ୍ତି। ପୁରାଣ ସାହିତ୍ୟ କାଳରେ ବଳରାମ ଦାସ ମଧ୍ୟ ମାଙ୍କୁ ମଧ୍ୟ ସର୍ବଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ଗୋଟିଏ ମାଆକୁ ସ୍ତ୍ରୀ ଲୋକଙ୍କୁ ସେ ଅବମାନନା କରିବାରୁ ସ୍ୱୟଂ ଭଗବାନ ବାସୁଦେବଂ ଭଗବାନ କୃଷ୍ଣଚନ୍ଦ୍ର ଯେଉଁ ଦୁଃଖ କଷ୍ଟ ପାଇଥିଲେ, ତାର ପରିଣାମ ଆପଣ ନିଜେ ସବୁ ଅନୁଭବ କରିଛନ୍ତି। ଘରେ ଘରେ ଓଡ଼ିଆର ପ୍ରତ୍ୟେକ ଘରେ ଘରେ ଆମେ ଏହା ପରିଚିତ। ତେଣୁ ସେଠି ଅସମ୍ମାନ ସମ୍ମାନ ନାହିଁ। କଥା ହେଉଛି ଆବାହନ କାଳରୁ ନାରୀ ଜାତିକୁ ସଦା ସର୍ବଦା ସନାତନ ଧର୍ମ ସର୍ବଶ୍ରେଷ୍ଠ ସ୍ଥାନ ରଖିଛି। ତ୍ୱମ୍ ବିଶ୍ୱଯୋନୀ ଶରଣଂ ପ୍ରପଦ୍ୟେ। ମା ଲକ୍ଷ୍ମୀ ଯେତେବେଳେ ଚାଣ୍ଡାଳ ଘରକୁ ଯାଇଥିଲେ, ସେତେବେଳେ ଶ୍ରୀମନ୍ଦିରରେ ଦୁଇ ଭାଇ ଜଗନ୍ନାଥ ଏବଂ ବଳଭଦ୍ର ଲକ୍ଷ୍ମୀଙ୍କୁ ସହଜରେ ଗ୍ରହଣ କରିପାରିନଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଦୁଇ ଭାଇଙ୍କୁ ବାରଦ୍ୱାର ଶୁଣ୍ଢିପିଣ୍ଡା ହେବାକୁ ପଡ଼ିଥିଲା। ଆଉ ଶେଷରେ ଲକ୍ଷ୍ମୀଙ୍କ ହାତ ପରସା ଖାଇ ନିଜ ଭୁଲ ବୁଝିପାରିଲେ ଦୁଇ ଭାଇ। ସେବେଠାରୁ ମାଣବସା ଗୁରୁବାର ଏହି ପରମ୍ପରା ପାଳନ କରାଯାଉଛି। ଅର୍ଥାତ୍ ଯେବେଠୁ ଜଗନ୍ନାଥ, ସେବେଠୁ ମାଣବସା ଗୁରୁବାର। ପୁରୁଷଙ୍କ ଜିତ୍ ଆଗରେ ସେତେବେଳେ ବି ମୁଣ୍ଡ ନୁଆଁଇନଥିଲେ ମହିଳା। ଜଣେ ମହିଳା କେତେ ସଶକ୍ତ ସେ ସମୟରେ ଥିଲେ ତାହା ଏଥିରୁ ସହଜରେ ଅନୁମାନ କରାଯାଇପାରେ। ମା ପ୍ରଥମାଷ୍ଟମୀରେ ପ୍ରଥମେ ପ୍ରଥମା ହୋଇସାରିଲା ପରେ ହିଁ ମାଙ୍କର ଗୁରୁବାର ବସିଥାଏ, ମାଣ ବସିଥାଏ। ଏହା ଉତ୍କଳୀୟ ପରମ୍ପରାର ଏକ ପ୍ରାଚୀନ ପରମ୍ପରା ଅଟେ। ପ୍ରତ୍ୟେକ ଗୃହିଣୀମାନେ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ଉଠି ନିଜର ମା ନିଜ ଘରେ ମାଙ୍କୁ ଆସିବା ପାଇଁ ଝୋଟି ମୁରୁଜ ଚିତା ପାଦପଦ୍ମ ପକାଇ ମାଙ୍କୁ ଆବାହନ କରିଥାନ୍ତି। ହୁଳହୁଳି ପଡ଼ିଥାଏ ଚାରିଆଡ଼େ ଆଜି ହୁଳହୁଳି। କିଏ ପିଠା ଚକୁଳି ବିବିଧ ପ୍ରକାର ଦ୍ରବ୍ୟ କରି ମାଙ୍କୁ ସମର୍ପଣ କରିଥାନ୍ତି। ଏହା ହେଉଛି ମାର୍ଗଶିର ମାସ ଗୁରୁବାରର ମହାନତା। ଶହଶହ ବର୍ଷରେ ପରମ୍ପରାକୁ ଆଜି ବି ମହିଳାମାନେ ମାନନ୍ତି। ଆଜିର ସମାଜ ମଧ୍ୟ ଏହାକୁ ଗ୍ରହଣ କରେ। ଏହା ମଧ୍ୟ ଗ୍ରହଣ କରେ ଯେ ଏବେ ନୁହେଁ କାହିଁ କେଉଁ କାଳରୁ ସମାଜରେ ମହିଳାମାନେ ସଶକ୍ତ। ବ୍ୟୁରୋ ଇନପୁଟ୍ ସହିତ ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।